ନମସ୍କାର, ମୁଁ ଲୋପା। ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ହଁ, ଆଜି ନେଇ ଆସିଛି ଏକ ରେସିପି, ତାହା ପୁଣି ବରା ପ୍ରସ୍ତୁତ କରିବା ଆଉ ଖାଇବା। ଆଜି ୟାର ମଜା ଟେଷ୍ଟ ଜାଣିବା। ଆପଣଙ୍କୁ ଯଦି ମୋ ଭିଡ଼ିଓ କିପରି ଲାଗିଲା, ମୋତେ ନିହାତି ଜଣାଇବେ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଉତ୍ସାହିତ କରିବ ଭିଡ଼ିଓ ପ୍ରସ୍ତୁତ ପାଇଁ, ଆଉ ଆପଣ ପାଇଁ ତଦାରଖ ମୁଁ ପ୍ରସ୍ତୁତ କରିବି ରେସିପି, ଆଉ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଲୋପା କିଚେନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ସର୍ବପ୍ରଥମେ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ ଆଉ ପାଇପାରିବେ। ଚାଲନ୍ତୁ, ଲେଟ୍ ନ କରି ଏଇ କଖାରୁରେ ଆଜି ପ୍ରସ୍ତୁତ କରିଛି ପିଠା ବରାକୁ ଆମେ ଆଜି ଦେଖିନେବା, ପ୍ରସ୍ତୁତି ଆରମ୍ଭ କରିଦେବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏଠି ମୁଁ କଖାରୁ ଅରୁଆ ଚାଉଳକୁ ନେଇ ଆସିଛି। ଦେଖନ୍ତୁ, କଖାରୁକୁ ମୁଁ ଏଇଭଳି ସାଇଜ୍ରେ ମୁଁ କାଟି ନେଇଛି, ଆଉ ଏଠି ମୁଁ ଅରୁଆ ଚାଉଳକୁ 4-5 ମୁଠା ହେବ ବତୁରି ଦେଇଥିଲି, ଯାହାକି ଭିଜେଇ ଦେଇଥିଲି 2-3। ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଆମର କଢ଼େଇ ଗରମ ହୋଇସାରିଛି। ସେଥିରେ ଆମେ ପାଣି ଦେଇଦେବା, ଅଧ ଚାମଚ ଲୁଣ ଦେଇଦେବା। ପାଣି ଏଠି ଆମର ଫୁଟି ଆସିଲାଣି, କଖାରୁକୁ ଦେଇଦେବା। ୟାକୁ ହାଇରୁ ମିଡ଼ିୟମ୍ ଆଞ୍ଚରେ ୟାକୁ ଆମେ କଖାରୁ ଟିକେ ସିଝେଇ ନେବା। ଦେଖନ୍ତୁ, ଏଠି ଆମର କଖାରୁ ଅଲରେଡ଼ି ହେଇସାରିଛି। ଏମିତି କଣ୍ଟା ସ୍ପୁନ୍ରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆମର ହେଇସାରିଛି। ଏବେ ଆଞ୍ଚକୁ ୟାକୁ ଏବେ ଛାଣି ନେବା ପାଣିରୁ। ଦେଖନ୍ତୁ, ଏଠି ମୁଁ ସବୁତକ କଖାରୁକୁ ଖୋଲି ଆଣିଛି, ଥଣ୍ଡା ହେବାକୁ ଛାଡ଼ିଦେବା। ୟାକୁ ସାଇଡ଼୍ କରିକି ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। କିଛି ଆମେ ଏଠି ମସଲା ପେଷ୍ଟ ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଚାଉଳ ନେଇ ଆସିଛି। ଲାଲ ସବୁଜ କଲର୍ର ଲଙ୍କା 2ଟି ପକାଇଦେବା। ରାଗ ଆପଣଙ୍କର ହିସାବରେ ଆପଣ ଏଠି ଲଙ୍କାକୁ ଏଡ଼୍ କରିବେ। କିଛି ପିଆଜ, ଛୋଟ ଇଞ୍ଚର ଅଦା ଖଣ୍ଡେ, କିଛି ପୋଦିନା ପତ୍ର। ଆପଣଙ୍କ ପାଖରେ ଧନିଆ ପତ୍ର ଥିବେ, ଆପଣ ନେଇପାରିବେ। ପୋଦିନା ପତ୍ର ଖାଇବା ଦେହ ପାଇଁ ବହୁତ ହିତକର। 8-10ଟି ଗୋଲା ରସୁଣ। ଏବେ ଏ ସବୁତକକୁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରି ନେଇ ଆସିବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡର କରି ଆଣିଛି। ୟାକୁ ଖାଲି ପାତ୍ରକୁ ଆମେ କାଢ଼ି ନେବା। ପିଠଉର କ୍ୱାଣ୍ଟିଟି ଦେଖି ଆପଣ ଏଠି ଲୁଣ ଆଡ଼୍ କରିବେ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଏତିକି ସବୁ ଆମେ ଗୋଳେଇ ନେବା। ଏଥିରେ ବିଲକୁଲ ପାଣି ଦେବେନି। ଯେତିକି ଆମର ପିଠଉର କ୍ୱାଣ୍ଟିଟି ଥିବ, ସେତିକ କ୍ୱାଣ୍ଟିଟିରେ ଆମେ ଏସବୁତକ ମସଲାକୁ ଗୋଳେଇ ନେବା। ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼େଇ ଗରମ ସାରିଛି। ପ୍ରଥମେ ଆମେ ତେଲ ଦେଇଦେବା। ରଖିଥିବା କଖାରୁକୁ ଏଇଭଳି ଆମେ ମସଲାରେ ଡିପ୍ କରିନେବା, ଯେମିତି କଖାରୁରେ ମସଲା ଗୁଡ଼ିକ ଏଭଳି ଭାବରେ ଲାଗିଯିବ। ଦେଖନ୍ତୁ, ଏବେ ଆମେ ୟାକୁ କଢ଼େଇରେ ପକାଇ ନେବା। ଦେଖନ୍ତୁ, ଏଠି ମୁଁ କିଛି କଖାରୁକୁ ପକାଇ ନେଇଛି। ଏଇଭଳି ଭାବରେ ହାଲକାରେ ଆମେ ୟାକୁ ଓଲଟେଇ ନେବା। ଏଠି ଆମର କଖାରୁ ଭଜା ହେଇସାରିଛି। ଏବେ ଅନ୍ୟ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ଖୋଲି ଆଣିଛି। ଏଇଭଳି ସବୁତକ ଆମେ ଫ୍ରାଏ କରି ନେବା। ଦେଖନ୍ତୁ, ଏଠି ମୁଁ କଖାରୁକୁ ମୋର ପ୍ରସ୍ତୁତ ହୋଇସାରିଛି। ୟାକୁ ଆପଣ ପଖାଳ ସହ ଖାଆନ୍ତୁ, ଟେଷ୍ଟ କରନ୍ତୁ, ଆଉ ଆପଣଙ୍କୁ ଆଜିକାର ରେସିପି କିପରି ଲାଗିଲା ମୋତେ କମେଣ୍ଟ ଜଣାଇବେ। ରହିଲି, ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି। ନମସ୍କାର।